ଭାରତର ଅଧ୍ୟକ୍ଷତାରେ ଚାଲିଛି ଜି ଟ୍ୱେଣ୍ଟି ସମ୍ମିଳନୀ। ଏପ୍ରିଲ 17 ସୁଦ୍ଧା ଜି ଟ୍ୱେଣ୍ଟି ସମ୍ମିଳନୀ ଅଧୀନରେ ଆୟୋଜନ ହୋଇସାରିଛି 100 ବୈଠକ। ବାରଣାସୀରେ ଆୟୋଜିତ 100ତମ ବୈଠକରେ ଯୋଗ ଦେଇଛନ୍ତି କୃଷି ବୈଜ୍ଞାନିକ। 2022 ଡିସେମ୍ବର 1 ତାରିଖରେ ଆରମ୍ଭ ହୋଇଥିଲା ପ୍ରଥମ ଜି ଟ୍ୱେଣ୍ଟି ସମ୍ମିଳନୀ ବୈଠକ। ସୋମବାର ଗୋଆ ଏବଂ ହାଇଦ୍ରାବାଦରେ ମଧ୍ୟ ଜି ଟ୍ୱେଣ୍ଟି ଅଧୀନରେ ଭିନ୍ନ ଭିନ୍ନ ବୈଠକର କରାଯାଇଥିଲା ଆୟୋଜନ। ବିଦେଶ ମନ୍ତ୍ରଣାଳୟ କହିଛି ଯେ ଦେଶର 28 ରାଜ୍ୟରେ 41 ସହରରେ ବର୍ତ୍ତମାନ ସୁଦ୍ଧା ଆୟୋଜନ ହୋଇଛି 100 ବୈଠକ। ଏଥିରେ ମୋଟ ଭାଗ ନେଇଛନ୍ତି 110 ଦେଶର 12,800 ପ୍ରତିନିଧି। ଏଥିରେ ଜି ଟ୍ୱେଣ୍ଟିର ସଦସ୍ୟ 20 ରାଷ୍ଟ୍ର ସହ 9 ସ୍ୱତନ୍ତ୍ର ରୂପେ ଆମନ୍ତ୍ରିତ ଦେଶ ଏବଂ 14 ବିଶ୍ୱ ସଂସ୍ଥା ମଧ୍ୟ ହୋଇସାରିଛନ୍ତି ସାମିଲ। ଜି ଟ୍ୱେଣ୍ଟି ଦେଶର ଶିଖର ସମ୍ମିଳନୀ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହେବ ଏବଂ ଏହା ପୂର୍ବରୁ ମୋଟ 60 ସହରରେ ମୋଟ 200 ବୈଠକ କରାଯିବ ଆୟୋଜନ। ବୈଦେଶିକ ମନ୍ତ୍ରଣାଳୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଭାରତରେ ଜି ଟ୍ୱେଣ୍ଟି ଅଧୀନରେ ହୋଇସାରିଛି 3 ମନ୍ତ୍ରୀସ୍ତରୀୟ ବୈଠକ। ଏଥିରେ ଅର୍ଥମନ୍ତ୍ରୀଙ୍କ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସମ୍ମିଳନୀ ସହ ସାମିଲ ରହିଛି ବିଦେଶ ମନ୍ତ୍ରୀଙ୍କ ବୈଠକ। ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ମୋଟ 28 ଦେଶର ବିଦେଶ ମନ୍ତ୍ରୀ ସହ ଭାଗ ନେଇଥିଲେ 2 ଉପବିଦେଶ ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।